देखु आम रास्ता केमती देखा जा तो कहीं ना एबे तो तीन टा ही बाजी से कहीं भी रास्त लोक ही ना देखता नमस्कार जय जगन्नाथ मु सरिता आपन को स्वागत करुच्ची मो चैनल ओडिया ब्लॉग्स बाय मिकी रे आशा करुच्ची समस्ते आपन भलरे थिबे। लास्ट टाइम मु आपन को देखाई थी कि मु फर्स्ट डोज नहीं थी कोविड वैक्सीन फाइजर नहीं थी तो आज मु आसची सेकेंड डोज नापी तो चलत मु आज देखेबि आपको आमर केमती कौन सेकेंड डोज रहिला जदि से पॉसिबल हुए तो मुझे से अलाउ करती तो मुझे देखेबि केमती आम नेलु फाइजर वैक्सीन आमर ये कोविड Now you can fly. I gave her a boo boo. This is a good kind of boo boo. This is a good boo boo. You want boo boo? You want boo boo? She's showing out boo boo. Oh, you have a boo boo? लास्ट टाइम पर ही आम ये बसचु 15 मिनट जाए से आम कहले कि 15 मिनट पर ही तुम जापर जदि कि मानने कि एफेक्ट नथिबो वैक्सीन रो सांगसांग कि प्रॉब्लम नथिबो तो आप जापर तो आम से बसीचु ए 15 मिनट पर आमे से दिन सरप्राइज बर्थडे पार्टी दबापाई एकाठी होतलु तो देखंतु आम सब केमती बर्थडे आम इस्कॉन रे आम करू ये आम इस्कन में जहाँ भी किसी आम सेलिब्रेशन हो पूर्व आम गोटे छोट कीर्तन करूँ आग ठाकुर ना नौ तापर ही जहाँ किसी स्टार्ट करूँ आए हैं आप इधर। माता जी कैसे हैं आप? बहुत बढ़िया माता जी, आप कैसे हो? हाँ ठीक हो। हाय कैसे हैं आप? हरे कृष्णा। अच्छा हरे कृष्णा, बड़े लेट आए आप। हाँ वो था ना काम तो अनीता माता जी को बर्थडे थिला तो हमें तंग सरप्राइज बर्थडे पार्टी दो देखो तो किमती केक कट हो जी हमरो मैं रिकॉर्ड कर रही हूँ। हरे कृष्ण आमर से दिन पटलक करूँ समस्ते गोटे गोटे आइटम करी नहीं की जाई थिलो मु भी गोटे आइटम करी थिली मसाला भात करी थिली तो राइस करी ची तो एटा गोटे दीटा ट्रे रा मसाला राइस करी ची तो देखंतो
ଦିନ ଆମର ବହୁତ କିଛି ଆଇଟମ୍ ହେଇଥିଲା, ପାସ୍ତା, ସମୋସା, ଗୁଲାବ ଜାମୁନ ଆଉ ଦୁଇ ପ୍ରକାର ଇଡ଼ଲି, ତ ଆହୁରି ବହୁତ କିଛି ହେଇଥିଲା। ଆମେ ସେଦିନ ଖାଇଲା ବେଳକୁ 9ଟା ହେଇଥିଲା, ଦେଖନ୍ତୁ ଏଇଟା 9ଟା ଟାଇମ୍ ହେଇଛି, କିନ୍ତୁ କେତେ ଦିନ ଅଛି ଦେଖନ୍ତୁ। ଆଉ ଏଇଟା ଗୋଟେ ସ୍କୁଲ ପାଖରେ ଗୋଟେ ପାର୍କ ଥିଲା, ଏଇଟା ଦେଖୁଛନ୍ତି ଗୋଟେ ହାଇ ସ୍କୁଲ, ତା ପାଖରେ ଗୋଟେ ପାର୍କ ଥିଲା, ସେଇଠି ଆମର ଏଇ ସେଲିବ୍ରେସନ ଆମେ କରୁଥିଲୁ। ଭାବିଲି କି ଆପଣଙ୍କୁ ତ କହିଦେଇଛି କି ମୋ ଭ୍ୟାକ୍ସିନ୍ ଆମର ସେକେଣ୍ଡ ଡୋଜ୍ ହେଇଗଲା, ଆମର ଫାଇଜର ଆମେ ନେଲୁ ନେଇଥିଲୁ, ତ ସେକେଣ୍ଡ ଡୋଜ୍ ଆମର ହେଇଗଲାଣି, ତ ଭାବିଲି ଆପଣଙ୍କୁ ଆଫ୍ଟର ଏଫେକ୍ଟଟା ବି କହିବି କି କ'ଣ ସେକେଣ୍ଡ ଡୋଜ୍ ପରେ ଆମର ସବୁ କ'ଣ ହେଲା। ତ ମୋ ହଜବେଣ୍ଡଙ୍କର ଭ୍ୟାକ୍ସିନ୍ ନେଲା ପରେ ବି କିଛି ତାଙ୍କର କିଛି ସାଇଡ୍ ଇଫେକ୍ଟ ନଥିଲା, ତାଙ୍କର ଫିଭର କି ତାଙ୍କୁ ମାନେ ତାଙ୍କୁ ନେକ୍ସଟ ଡେରେ ବି ତାଙ୍କର ଜ୍ୱର ନଥିଲା, ଖାଲି ଟିକେ ହାତ ହିଁ ଯାହା ଖାଲି ଦରଜ ଥିଲା ଯେଉଁଠି ଭ୍ୟାକ୍ସିନ୍ ନେଇଥିଲେ। ମୋର ନେକ୍ସଟ ଡେ ଟିକେ ମୋତେ ଟିକେ ଲାଗିଲା ଜ୍ୱର ଜ୍ୱର ଲାଗିଲା, କିନ୍ତୁ ଏତେ ବି କିଛି ଖରାପ ନଥିଲା, ମାନେ ଭଲ ଏତେ ବି ଦେହ କିଛି ଖରାପ ଲାଗିଲାନି, ଟିକେ ଖାଲି ଯା ଜ୍ୱର ଜ୍ୱର ଲାଗୁଥିଲା, କିନ୍ତୁ ହାତଟା ବହୁତ ଜୋରରେ ବିନ୍ଧୁଥିଲା, ମାନେ ଥିଲା ଦରଜଟା ବହୁତ ବହୁତ ଜୋରରେ ଥିଲା ହାତରେ ଯେଉଁଠି ଆମେ ଭ୍ୟାକ୍ସିନ୍ ନେଇଥିଲୁ, ତାଙ୍କର ବି ଦରଜ ଥିଲା, ଆଉ ସେମିତି କିଛି ନଥିଲା, ଆମର କିଛି ବି ସାଇଡ୍ ଇଫେକ୍ଟ ନଥିଲା। ମୁଁ ଶୁଣିଛି କି ମାନେ ଯେଉଁ ସେକେଣ୍ଡ ଡୋଜ୍ ପରେ ବହୁତ ଲୋକଙ୍କର 2-3 ଦିନ ଯାଏଁ ପୁରା ଜ୍ୱର ରହିଛି, ସେମାନେ ଉଠି ବି ପାରିନାହାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ଆମର କିଛି ବି ନଥିଲା, ତ ଆମେ ଦୁଇ ଜଣ ଯାକ ପୁରା ଫିଟ୍ ଅଛୁ। ତ ଯଦି ବି ଆପଣଙ୍କୁ ଭ୍ୟାକ୍ସିନ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ପ୍ଲିଜ୍ ଭ୍ୟାକ୍ସିନ୍ ନେଇନିଅନ୍ତୁ, ଯେଉଁମାନଙ୍କର ସ୍ଲଟ୍ ଆସୁଛି ସେମାନେ ଜମା ବି ମିସ୍ କରନ୍ତୁନି, ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାରଣ କହୁଛନ୍ତି ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ତ ସେଇଟା ଯେଉଁ ଭାଇରସ୍ କରୋନା ଭାଇରସ୍ ଯେଉଁ ହେବ ତ ସେଇଟା ଏତେ ଡେଡ଼ଲି ହେବନି, କାରଣ ଦେଖୁଛନ୍ତି ତ କେତେ ଆମର ସିଚୁଏସନ୍ ଖରାପ ଆମ ଇଣ୍ଡିଆର। ଆଜି ମୁଁ ଆସିଥିଲି ୱାକ୍ କରିବା ପାଇଁ, ମୁଁ ଏବେ ସମର ଯେବେଠୁ ଷ୍ଟାର୍ଟ ହେଇଛି ଲଞ୍ଚ ପରେ ଆସୁଛି, ମାନେ କିଚେନ୍ କାମ ଲଞ୍ଚ ସାରିକି କିଚେନ୍ର କାମ ସାରିକି ମୁଁ ଟିକେ ୱାକ୍ କରିବାକୁ ଆସୁଛି, ତ ଭାବିଲି ଆପଣଙ୍କୁ ୱାକ୍ କରି କରି ଆପଣଙ୍କ ସହିତ କଥା ବି ହେଇଯିବି। CDC କରିଦେଇଛି କି ଯଦି ଆପଣ ନେଇଛନ୍ତି ଭ୍ୟାକ୍ସିନ୍, ଆପଣ ଯଦି ଡବଲ୍ ଡୋଜ୍ ଭ୍ୟାକ୍ସିନେଟେଡ଼୍, ତ ଆପଣଙ୍କୁ ଦରକାର ନାହିଁ ମାସ୍କ ପିନ୍ଧିବା, ତ ଏଠି ବହୁତ ଲୋକ ବି ସେମିତି ମାସ୍କ ପିନ୍ଧିବା ମାନେ ପିନ୍ଧିବା ଛାଡ଼ିଦେଲେଣି, କିନ୍ତୁ ଆମେ ଡିସାଇଡ଼୍ କରିଛୁ କି ଆମେ ତ ଯାହା ହେଲେ ବି ବର୍ଷେ ଯାଏଁ ମାସ୍କ ପିନ୍ଧିବୁ। ଏବେ ଆମର ଏବେ ସବୁ ଏଇଠି ଖୋଲିଗଲାଣି, ମାନେ ଲାଇଫ୍ ଏଠି ପ୍ରାୟତଃ ନର୍ମାଲ୍ ହେଇଆସିଲାଣି, ଏଠି ଟେମ୍ପଲ୍ ଆଉ ସବୁ କେତେ ସପ୍ ସବୁ ଖୋଲିଗଲାଣି, କେତେ କେତେ ଜାଗାରେ ସେମାନେ କରିଛନ୍ତି କି ମାସ୍କ ହେଉଛି କମ୍ପଲସରୀ, କିନ୍ତୁ ଆଉ କେତେ କେତେ ଜାଗାରେ ସେମିତି କିଛି ଆଉ ରଖିନାହାନ୍ତି, ଆପଣ ଯଦି ମାସ୍କ ପିନ୍ଧୁଛନ୍ତି ଆପଣଙ୍କ ଇଚ୍ଛା। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ସବୁ ମୋର ଭିଡ଼ିଓ କେମିତି ଲାଗୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।